ତରକାରୀ କେମିତି ଦେଖାଯାଉଛି ଦେଖ। ପୁରା କେଉଁଝର ଷ୍ଟାଇଲ, ଦେଶୀ ଷ୍ଟାଇଲ ଖଟା ମସଲା। ଆଜି ମମି ମୋତେ ସକାଳୁ ସକାଳୁ ଉଠେଇକି କହିଲା, "ଆ ମୋର ଟିକେ ବ୍ଲଗ୍ ବନେଇ ଦବୁ। ଆଜି ମୁଁ କେଉଁଝର ଷ୍ଟାଇଲ ଦେଶୀ ଚିକେନ ବନଉଛି।" ସବୁ ଆଇଁଷ ବାରିରେ ଆମ ମମି ବାପାଙ୍କ ପାଇଁ ଆଇଁଷ ଆଉ ଆମ ଦି ଭଉଣୀଙ୍କ ପାଇଁ ସାଧା ହୁଏ। ତ ଏଠି ମମି ଆମ ପାଇଁ ସୋୟାବିନ୍ ଚିଲି ରେଡି କରିଦେଲା, ସେ ବି ବହୁତ ଜଲ୍ଦି। ସୋୟାବିନ୍ ଚିଲି ଆମର ରେଡି ହେଇଯାଇଛି। ମସଲା ରେଡି ହେଇଗଲାଣି। ମ୍ୟାରିନେଟ୍ କରି ରଖିଲେ ଦେଶୀ କୁକୁଡ଼ା ପକେଇବା। ତେଲ ଛାଡ଼ିବ ଭଲ। ଆଇଁଷ ପାଣି ମରିବା ପାଇଁ ଛାଡ଼ିଦବା। ମଝିରେ ମଝିରେ ଟିକେ କଷିବା, ନହେଲେ ଲାଗିଯିବ। ଆମେ ଆଳୁ ପକେଇଦବା। ଏମିତି କଷା କେଉଁଝରରେ ମୁଣ୍ଡ, ଗୋଡ, ତା କରାଟ, କଲିଜା ସବୁ ଖାଇଦିଅନ୍ତି ସମସ୍ତେ। ସେଥିପାଇଁ ସବୁ କୁହନ୍ତି ଜଙ୍ଗଲରୁ ଆସିଛନ୍ତି। ମୁଁ ବି ଖାଇଦିଏ। ତୁ ବି ତ ଜଙ୍ଗଲରୁ ଆସିଛୁ। ଆଇଁଷ କେବେ ଛାଡ଼ିବୁ? ଆଇଁଷ ନା, ଛାଡ଼ିବେନି। ଆଇଁଷ ଛାଡ଼ିଲେ ମୁଁ ମରିଯିବି। ଗରମ ପାଣି ୟୁଜ୍ କରୁଛି। ଗରମ ପାଣି ଦେଲେ କଲର ଭଲ ଆସିବ। ଏବେ ସିଝିବା ପାଇଁ ଛାଡ଼ିଦବା। ଗରମ ମସଲା କୁଟି, ଡାଲଚିନି, ଗୁଜୁରାତି, ସାବିତ୍ରୀ, ଲବଙ୍ଗ, ଗୋଲମରିଚ ଟିକେ ବହଳିଆ ରଖିଲେ ଦେଶୀ କୁକୁଡ଼ା ମାଂସଟା ଖାଇବା ପାଇଁ ଭଲ ଲାଗେ। ମୁଁ ପକାଏ ବାସ୍ନା ପାଇଁ। ବଡ ଗରମ ମସଲା ମଧ୍ୟ 2 ଟଙ୍କିଆ ପାଉଚଟା ଭଲ ବାସ୍ନା ଆସେ। ଖାଲି ଗରମ ଗରମ ଭାତ, ଦେଶୀ କୁକୁଡ଼ା ଝୋଳ।